ମାନେ ମୁଁ ଆସିଗଲି ରୋଷେଇ କରିବାକୁ। ଆଜିର ରୋଷେଇ ହେଲା କଉ ମାଛ ଝୋଳ। ତ ଚାଲନ୍ତୁ ଦେଖିବା କଉ ମାଛର ଝୋଳ କେମିତି ହେଉଛି। ତ ଭଲ ଲାଗେନି ଲାଇକ୍ କମେଣ୍ଟ ସେୟାର କରିବା ପାଇଁ ଜମା ଭୁଲିବେନି, କିନ୍ତୁ ଭିଡ଼ିଓକୁ ଶେଷ ଯାଏ ଦେଖିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା କଉ ମାଛ ଝୋଳ। ତ ଦେଖନ୍ତୁ ଏପଟେ କଢ଼ାରେ ମୁଁ ତେଲ ପକେଇକି ଆମର ତ ଚୁଲି ଲଗେଇ ଦେଇକି ତେଲ ପକେଇ ଦେଇ ସାରିଲିଣି। ତ ଦେଖନ୍ତୁ ତ ମାଛ ଭାଜିମି କଉ ମାଛ। ତ ସମସ୍ତଙ୍କର ଫେଭରାଇଟ୍ ତ କଉ ମାଛ, ପ୍ରାୟ ଲୋକଙ୍କୁ ପସନ୍ଦ କଉ ମାଛ। ତ କଉ ମାଛ ହେଲେ ବଢ଼ିଆ ଆଉ ତାକୁ ସୋରିଷ ଆମ୍ବୁଲ ଦେଇ କରିବା ପାଇଁ ହେବ। ତ ଦେଖନ୍ତୁ ଏପଟେ ମୋର ମାଛ ଭଜା ବି ଚାଲିଛି। ତ ଦେଖନ୍ତୁ ମୋ ମାଛ ହେଇଗଲାଣି, ଏଥର ମାଛ ହେଇଗଲା। ତ କ'ଣ ଦେବି ମୁଁ ଏଇଠି ଦେଖାଉଛି। ଏଇଠି ରଖିଛି ମୁଁ ତେଲ ପକେଇଲି, ଏଠି ଟମାଟୋ, ପିଆଜ, ଆମ୍ବୁଲ। ତ ଏପଟେ ମାଛ ଭାଜିକି ମୁଁ ରଖିଛି। ହେଇଗଲାଣି, ତେଲ ହେଇଗଲା। ତ ପିଆଜ ଟିକେ ପକେଇଦେଲି, ସେ ହେଇଗଲା ପରେ ରଖିଛି। ଏଇଟା କେବଳ ସୋରିଷ ଆଉ ମସଲା ବାଟଣ ହେଇଛି, ଆଉ କିଛି ବି ଦେଇନାହିଁ। ତ ତାକୁ ଟିକେ ଛାଡ଼ିଦେଲି, ମାନେ କଢ଼ାରେ ପକେଇ ଦେଇକି ତା ଭିତରୁ ନିଆଁ ବି ମୋର ଟିକେ ବାହାରି ପଡ଼ିଲାଣି। ତାକୁ ପକଉ ନିଆଁ ବାହାରି ପଡ଼ିଲାଣି। ତା ଦେହରେ ଟିକେ ଅଳ୍ପ ହଳଦୀ ଆଉ ଟିକେ ଲୁଣ, କମ୍ ଟିକେ ଲୁଣ ତ ଦେଇକି ତାକୁ ଟିକେ କଷିବା ପାଇଁ ଲାଗିଗଲି। ସେ ଟିକେ ହେଇଗଲା ପରେ ମୁଁ ରଖିଥିଲି ଟିକେ ପାଣି ନଦେଲେ ମସଲା ଯେଉଁ ସୋରିଷ ବାଟଣ ଦିଆହେଇଛି ନା, ସେଇଟା ଭଲ ଲାଗିବନି। ଟିକିଏ ହେଇଗଲା ପରେ ତ ପାଣି ଦେଇ ସାରିଲା ପରେ ମସଲାକୁ ଛାଡ଼ିଦେଲ, ଆମ୍ବୁଲକୁ ଦେଇଦେଲ। ସେ ଟିକିଏ ସିଝିଗଲା ପରେ ଏବେ ଟମାଟୋ ରଖିଥିବ, ସେ ଟମାଟୋକୁ ଦେଇଦେଇ ଟିକିଏ ସମୟ ଛାଡ଼ିଦେବ ସିଝିବା ପାଇଁ। ତ ଦେଖନ୍ତୁ ଫାଇନାଲି ମୋର ମସଲା ବି ହେଇ ଆସିଲାଣି। ତ ଏବେ କ'ଣ କରିବା ନା ଆଳୁ ରଖିଛି ସିଝେଇକି, ତାକୁ ଟିକେ ଦେଇଦେବା। ତ କଉ ମାଛ ଆଳୁ ଝୋଳ ଆମ୍ବୁଲ ତ ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ ଏପଟେ ହେଇଗଲା ମୋର ମସଲା, ରଖିଥିଲି ମାଛ ଭାଜିକି ପକେଇଦେଲି। ତ ଫୁଟିଗଲା, ମୋର ତରକାରୀ ହେଇଗଲା। ତ ଆପଣମାନଙ୍କୁ ମୋ ତରକାରୀ କେମିତି ଲାଗୁଛି ତ କହିବେ। ଯଦି ଭଲ ଲାଗିଥିବ ଲାଇକ୍ କମେଣ୍ଟ ସେୟାର କରିବା ପାଇଁ ଜମା ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।